ए भाई ये कौन जिनिस मुझे तो प्रथम थर पर देखुची। हेलो नमस्कार बंदे उत्कल जननी बंधुगण। आज आम बाहरी गंजाम सहर एक प्रसिद्ध पुरातनी देवी मंदिर। ए मंदिर ब्रह्मपुर ठारू 15 किमी दूर अवस्थित, जार नाम हूँ माँ मोहरी कालुआ। ये हूँ मंदिर मेन गेट। जीवा रास्तार दुई पार्श्वर गछ मान रही, तेणु रास्ता मध्य खूब सुंदर देखा जाउछि। आमे पहुँची सारीचु मंदिर निकट। यही जगार बहुत महत्व रही अछि। आसंत मंदिर भीतर को जब माँ को दर्शन कर आसिबा। ये हूँ मंदिर बाहर जगह। एथरे बाहागर व्रत निबंध बर्थडे करा जाउछि। आसंत जीवा पहाड़ शिखर माँ को पीठ को। मंगलकारिणी माँ दशभुजा मोहरीगढ़ बासिनी होती माँ मोहरी कालुआ। गंजाम जिला केरांडीमाला पर्वत शिखर में माँ का मंदिर पूर्वर माँ का नाम कालेश्वरी नाम पूजा पाते, पर मोहरी कालुआ नाम नामित ने। मोहरीगढ़ राजा नारायण देव महापराक्रमी और प्रजावत्सर राजा थे एवं माँ मोहरी कालुआ परम भक्त थे।
ସେତେବେଳେ ଇଂରେଜମାନଙ୍କ ପ୍ରକୋପ ସାରା ଭାରତବର୍ଷ ଜୟ କରି ଓଡ଼ିଶାରେ ପ୍ରବେଶ କରୁଥିଲେ। ସେତେବେଳେ ମା ସ୍ୱପ୍ନରେ ଆସି ରାଜା ନାରାୟଣ ଦେବଙ୍କ ଇଂରେଜ ଶାସନ ପ୍ରକୋପ କଥା କହିଲେ। ରାଜା ଶାସନ ଖୁବ୍ ଶୀଘ୍ର ପତନ ଘଟିବ ବୋଲି କହିଲେ। ରାଜାଙ୍କୁ କହିଲେ ତାଙ୍କୁ ଏପରି ସ୍ଥାନରେ ରଖିବାକୁ ଯେପରି ଇଂରେଜମାନେ ତାଙ୍କର ସନ୍ଧାନ ପାଇବେ ନାହିଁ। ସ୍ୱପ୍ନରେ ମାଙ୍କ ଆଦେଶ ପାଇ ରାଜା ନାରାୟଣ ଦେବ କେରାଣ୍ଡିମାଳା ପର୍ବତକୁ ଆସି ପର୍ବତ ଉପରେ ବାନା ଉଡ଼ାଇ ଦୁଇଟି ବଡ଼ ବଡ଼ ପଥର ମଧ୍ୟରେ ଥିବା ଏକ ଗୁମ୍ଫା ମଧ୍ୟରେ ମାଙ୍କୁ ସ୍ଥାପନା କଲେ। ପ୍ରତିଦିନ ରାଜା ଆସି ମାଙ୍କ ଆରାଧନା କରନ୍ତି। ମାଙ୍କ ପୂଜା ସରି ବ୍ରହ୍ମେଶ୍ୱର ମହାଦେବ, ଶଙ୍କରେଶ୍ୱର ମହାଦେବ, ଚନ୍ଦ୍ରେଶ୍ୱର ମହାଦେବ, ସୋମେଶ୍ୱର ମହାଦେବ, ଷଣ୍ଢେଶ୍ୱର ମହାଦେବ, ଖୁନେଶ୍ୱର ମହାଦେବ, ଈଶାନେଶ୍ୱର ମହାଦେବ, ଗୋପନେଶ୍ୱର ମହାଦେବ ଏପରି ଅଷ୍ଟଶମ୍ଭୁ ଦର୍ଶନ କରନ୍ତି। ସବୁ ଗଡ଼ ଜୟ କରିସାରିବା ପରେ ଇଂରେଜମାନେ ମହୁଳିଗଡ଼ ଆସିଲେ, କିନ୍ତୁ ରାଜାଙ୍କ ପତା ପାଇଲେ ନାହିଁ। ଇଂରେଜମାନେ କଳେ କୌଶଳେ ପ୍ରୟାସ କରି ରାଜାଙ୍କୁ ପାଇଲେ ନାହିଁ। ଏପରି କେତେଦିନ ପଳାତକ ବୋଲି ଭାବି ରାଜା ମହୁଳି କାରୁଆଙ୍କ ଶରଣରେ ପଶିଲେ। ନିଜ ଦୁଃଖ ମାଙ୍କୁ ଜଣାଇଲେ। ବିପଦରେ ସାହା ପାଇଁ ମାଙ୍କୁ ବିନତି କଲେ। ରାଜାଙ୍କ ଦୁଃଖ ଶୁଣି ମା ନିଜ ଦିବ୍ୟ ରୂପରେ ପ୍ରକଟିତ ହୋଇ ରାଜାଙ୍କୁ ଏକ ଦିବ୍ୟ ଖଡ୍ଗ ଦେଲେ ଏବଂ ରାଜାଙ୍କୁ କହିଲେ ଏହି ଦିବ୍ୟ ଖଡ୍ଗକୁ ପାଖରେ ରଖି ଅସୁବିଧା ସମୟରେ ବ୍ୟବହାର କରିବାକୁ। ମା କହିଲେ ଯେ ପର୍ଯ୍ୟନ୍ତ ତୋ ପାଖରେ ଏ ଖଡ୍ଗ ଥିଲେ ତୋତେ କେହି ପରାସ୍ତ କରିପାରିବ ନାହିଁ। ମାଙ୍କ ଆଦେଶରେ କିଛି ଦିନ ବିତିଗଲା। ଇଂରେଜମାନେ ରାଜାଙ୍କ ଖବର ନ ପାଇ ଯିଏ ରାଜାଙ୍କ ଉପସ୍ଥିତି ବିଷୟରେ କହିଲେ ତାଙ୍କୁ 1 କେଜି ସୁନା ମୁଦ୍ରା ଦେବେ ବୋଲି ପ୍ରଚାର କଲେ। ରାଜା ତ ଥିଲେ ପ୍ରଜା ବତ୍ସଳ। ପ୍ରଜାମାନେ ରାଜାଙ୍କ ସୁରକ୍ଷା ପାଇଁ ଇଂରେଜମାନଙ୍କୁ କିଛି କହିଲେ ନାହିଁ, କିନ୍ତୁ କିଛି ଚାଟୁକର ପ୍ରଜା ନିଜ ସ୍ୱାର୍ଥ ପାଇଁ କିଛି ଭାବ ବିଚାର ନ କରି ଇଂରେଜମାନଙ୍କୁ ରାଜାଙ୍କ ଉପସ୍ଥିତି ବିଷୟରେ ଜଣାଇଲେ। ତୁରନ୍ତ ରାଜା ଥିବା ସ୍ଥାନରେ ଇଂରେଜ ସିପାହୀ ଚାରିପଟୁ ଘେରିଗଲେ। ରାଜା ସବୁକିଛି ଜାଣି ଏକ ନାରୀ ରୂପ ଧାରଣ କରି ରାଜମହଲ ବାହାରକୁ ଚାଲିଗଲେ, କିନ୍ତୁ ମା ଦେଇଥିବା ଦିବ୍ୟ ଖଡ୍ଗକୁ ନିଜ ସହ ନେବା ପାଇଁ ଭୁଲିଗଲେ। ରାତି ପାଇ ସକାଳ ହେଲା। ରାଜା ମାଙ୍କ ପୂଜା ସାରି ଶଙ୍କରେଶ୍ୱର ମହାଦେବଙ୍କ ପାଖରେ ପୂଜା କରିବା ସମୟରେ ଇଂରେଜ ସୈନ୍ୟମାନେ ରାଜାଙ୍କୁ ଚାରିପଟୁ ଘେରିଗଲେ। ରାଜା ନିଜ ସହିତ ଦିବ୍ୟ ଖଡ୍ଗ ନ ଆଣିବା ହେତୁ ଶଙ୍କରେଶ୍ୱର ମହାଦେବଙ୍କ ଶରଣରେ ପଶିଲେ। ଶଙ୍କରେଶ୍ୱର ମହାଦେବ ରାଜାଙ୍କୁ ଏକ ପାଷାଣ ମୂର୍ତ୍ତି ବନାଇ ରାଜାଙ୍କ ଅନୁପସ୍ଥିତିରେ ମା ଅପୂଜା ରହିଲେ। କିଛି ଦିନ ପରେ କନ୍ଦଟିଏ ଖାଦ୍ୟ ଅନ୍ୱେଷଣରେ କେରାଣ୍ଡିମାଳା ପର୍ବତକୁ ଗଲା ଏବଂ ପର୍ବତ ଶିଖରରେ ମାଙ୍କୁ ଦେଖିଲା। ପରେ କନ୍ଧଟିଏ ପର୍ବତ ଶିଖରକୁ ଆସି ସବୁବେଳେ ମାଙ୍କୁ ପୂଜା କରୁଥାଏ। ଦିନେ କନ୍ଧଟି ପୂଜା ସାରି ଫେରି ଆସିଲା, କିନ୍ତୁ ଗରୁଡ଼ିକୁ ପର୍ବତ ଶିଖରରେ ଛାଡ଼ି ଆସିଯାଇଥିଲା। ସିଏ ଗରୁ ନେବା ପାଇଁ ପର୍ବତ ଶିଖରକୁ ଯାଇ ଦେଖେ ତ 5 ଜଣ ଦେବୀ ବସି ସିଏ ଭୋଗ କରିଥିବା ପ୍ରସାଦ ଖାଉଛନ୍ତି। ତାକୁ ଦେଖି ମା ଅତ୍ୟନ୍ତ କ୍ରୋଧିତ ହୋଇ ସେ ପୁଣି ଆସିବାର କାରଣ ପଚାରିଲେ। ସେ ଗରୁଡ଼ ପାଇଁ ଆସିଛି କହି ନିଜ ଭୁଲ ପାଇଁ କ୍ଷମା ଦେବା ପାଇଁ ପ୍ରାର୍ଥନା କଲା। ମା କାଳୁଆ ପୁନର୍ବାର ଗୁମ୍ଫା ନିକଟକୁ ନ ଆସିବା ପାଇଁ ଆଦେଶ ଦେଲେ ଏବଂ ଗରୁଡ଼ି ଯେଉଁ ଜାଗାରେ ପଡ଼ିବ ସେହି ସ୍ଥାନରେ ମୋତେ ପୂଜା କରିବୁ କହି ଗରୁଡ଼ି ଉପରୁ ପକାଇଦେଲେ। ମାଙ୍କ ଆଦେଶ ପାଇ କନ୍ଧଟି ତଳକୁ ଚାଲି ଆସିଲା। ସେହିଦିନ ତାର ଗଡ଼ୁ ପଡ଼ିଥିବା ସ୍ଥାନରେ ମାଙ୍କୁ ପୂଜା କଲା। ଯେଉଁ ମନ୍ଦିରଟି ତଳେ ରହିଅଛି ସେହି ସ୍ଥାନରେ ଗଡ଼ୁ ପଡ଼ିଥିଲା, କିନ୍ତୁ ମାଙ୍କ ପ୍ରକୃତ ମନ୍ଦିର ଆମେ ଯେଉଁ ପର୍ବତ ଶିଖରରେ ପହଞ୍ଚି ସାରିଛେ ସେହି ସ୍ଥାନରେ ଅବସ୍ଥିତ। ଏହି ସେହି ମନ୍ଦିର ଯେଉଁଠାରୁ ଗଡ଼ୁଟିକୁ ଉପରୁ ତଳକୁ ଫୋପାଡ଼ା ଯାଇଥିଲା। राजा राजेश्वरी सपरिवाराय सकुटुंब से देवता। भिडियोटी जदि आपको भल लगी लाइक शेयर कमेंट करूँ। चैनल नुआ होती सब्सक्राइब करूँ। जय कलिंग, जय जननी।